ନଦୀ ପଠାରେ ଫୁଟିଲାଣି କାଶତଣ୍ଡି ଫୁଲ, ସଜେଇ ହେଲାଣି ପୃଥିବୀ, ମା ଆସିଲେଣି ଧରାକୁ, ଆରମ୍ଭ ହେଲାଣି ନବଦୁର୍ଗା ପୂଜା। ଆଉ ସେଇ ନବଦୁର୍ଗାଙ୍କର ବେଶ ମହାତ୍ମ୍ୟକୁ ନେଇ ଆମର ବିଶେଷ ଉପସ୍ଥାପନା ନବଦୁର୍ଗାଙ୍କ ବେଶ ମହାତ୍ମ୍ୟ। ପ୍ରତିଦିନ ଅପରାହ୍ନ 4:30, ପୁନଃ ପ୍ରସାରଣ 7:30। ସ୍ପେଶାଲ ପାର୍ଟନର ଭାରତ ମସାଲା, ଦ ଟେଷ୍ଟ ଅଫ ନ୍ୟୁ ଇଣ୍ଡିଆ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।